ମାଉସୀ ନମସ୍କାର। କୁଆଡ଼େ ଆଇଲୁ ବାପ? କୁଆଡ଼େ ଆସିଲି ହେଲେ ମାଉସୀ କ'ଣ ହେଲେ ଆମ ଭାଇଙ୍କର ପାଦ ତଳେ ଦୁଇଟା ମଛା ଆଖିଆ ରୋଗ ହେଇଛି। ସେ ରୋଗ ପାଇଁ ମାନେ ସେ ବଡ଼ ଭାଇ ଦୁଇଥର ଅପରେସନ୍ କଲେଣି। ଆଉ କେଉଁଠୁ କେତେ ପ୍ରକାର ଚେରମୂଳିକା ଡାକ୍ତର ଯୋଗାଯୋଗ କରୁଛନ୍ତି, ହେଲେ ମଧ୍ୟ ତାଙ୍କର ଭଲ ହେଉନି। ହେଲେ ଆମ ଗାଁରେ ଦୁଇ ଚାରି ଲୋକ କହିଲେ କି ଅମୁକ ଗାଁରେ ଜଣେ ମାଉସୀ ଅଛନ୍ତି, ଆଉ ସିଏ ମଛା ଆଖିଆ ରୋଗ ପାଇଁ ମେଡ଼ିସିନ ଦେଉଛନ୍ତି। ସେ ଯେଉଁ ଭାଇ ମୋ ପାଖକୁ ଫୋନ୍ କରିକି ମୋତେ କହିଲେ, ଆଉ ତୁ ଯା ଅମୁକ ଗାଁରେ ଜଣେ ମାଉସୀ ଅଛନ୍ତି, ଆଉ ତାଙ୍କଠୁ ମୋ ପାଇଁ ଏ ଯେଉଁ ମଛା ଆଖିଆ ରୋଗ ପାଇଁ ମେଡ଼ିସିନ ଧରିକି ଆସୁ। ସିଏ ଯେତେ ଟଙ୍କା କହିବେ ଦେବୁ, ଆଉ ଧରିକିରି ଆସୁ। ସେଇଥିଲାଗି ମାଉସୀ ମୁଁ ତମ ପାଖକୁ ଆସିଛି। ହେଲେ ମାଉସୀ, ଇଏ ଆପଣ ମଛାଖିଆ ରୋଗ ପାଇଁ ମେଡ଼ିସିନ ଦେଉଛନ୍ତି? ଦେଉଛନ୍ତି ନା? ହେଲେ ମୋ ପୂର୍ବରୁ ଏମିତି କେତେ ଲୋକ ଆପଣଙ୍କଠୁ ନେଇକିରି ଭଲ ହେଇଛନ୍ତି? କେତେ ଲୋକ ଖଣ୍ଡେ ନେଇଥିବେ? 20 ବର୍ଷ ହେଲା ମୁଁ ଦଉଛି। ଏବେ କେବେ କି ହବି ତ ସକାଳ ଯାକ ଲୋକ ନେଉଛନ୍ତି? ଆପଣଙ୍କର ବୟସ କେତେ ହେବ ମାଉସୀ? 80 ବର୍ଷ ହେଲା। 80 ବର୍ଷ ହେଲା? ହେଲେ ଆପଣଙ୍କୁ ଆପଣ ତ ଅଧିକା ପାଠଶାଠ ପଢ଼ିଲା ଭଳିଆ ଲାଗୁନାହାନ୍ତି। ହେଲେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଅନୁଭୂତି ଚେରମୂଳିକା ଜଡ଼ିବୁଟି ଉପରେ ଅଛି। ହେଲେ ଆପଣ ଏସବୁ ଜ୍ଞାନ କେଉଁଠୁ ପାଇଲେ? ମୋ ବାପା, ମୋ ଗୋସାଇଁ ବାପା, ପୁରା ସବୁ ଆମ ଘରେ ସବୁ ଦିଆ ହେଉଛି। ଆମର ଦଉଛନ୍ତି। ମୁଁ ସେଗୁଡ଼ାକ ସବୁ ଜାଣିଛି। ଜାଣିଛି ଯେ ମୁଁ ଓରା ଦଉଛି। କେତେ ପ୍ରକାର ଔଷଧ ଦଉଛି ନା ଖାଲି ଓରା? ଆଚ୍ଛା। ହେଲେ ଏ ଯେଉଁ ମଛା ଆଖିଆ ରୋଗ ପାଇଁ ଆପଣ ଦେଲା ମାନେ ଭଲ ହେଇଯିବ ପୁରା। ହେଲେ ମାଉସୀ କ'ଣ ମଛା ଆଖିଆ ମାନେ ହେଇଠି ଦେଖନ୍ତୁ, ମୋର ମାନେ ପାଦ ତଳେ ମାଛର ଆଖି ଭଳିଆ ହେଇକି ଗୋଟେ କିଳାଟେ ଆଗକୁ ବଢ଼ି ବଢ଼ି ଆସୁଛି। ଆଉ ସେ କିଳାଟାକୁ ଯେତେ କାଟିବ 2-4 ଦିନ ପରେ ଆଉ ଥରେ ବଢ଼ିଯାଉଛି। ହେଲେ ଆପଣ ଯେଉଁ ଔଷଧ ଦେବେ, ଖାଇବାକୁ ଦେବେ ନା ଲଗେଇବାକୁ ଦେବେ? ନାଇଁ ବାପ, ମୁଁ ସେଟା ଲଗେଇବାକୁ ଦଉଛି। ଆଚ୍ଛା। ମେସିନ ବାତ୍ୟାରେ ସେ ଯେଉଁ କିଳାଟା ହେଇଛି ଯେଉଁ ଜାଗାରେ ସେଟା ଆଡ଼େଇ ଦେବ। ଟିକେ ଆଡ଼େଇ ଦେବ, ଘା କୋଉଠି ହଉନି, ଆଡ଼େଇ ଦେବ। ଆଡ଼େଇ ଦେଲେ ମହୁରୀ ଗିରା, ତମେ ଜାଣିଥିବ କି ନାହିଁ କେଜାଣି? ମହୁରୀ ଗିରା ଆଉ ଗନ୍ଧକ। ମହୁରୀ ଗିରା ଯେଉଁ ତୁତିଆ କହୁଛନ୍ତି ତ? ଯେଉଁ ନେଳିଆ କଲର? ଆଚ୍ଛା। ସେଗୁଡ଼ାକ କେଉଁଠି ମିଳିବ? ଦୋକାନ ମାନଙ୍କରେ। ସବୁ ଦୋକାନ ମାନଙ୍କରେ ମିଳିବ? ନାଇଁ, କୋଉଠି ମିଳିବନି, କୋଉଠି ମିଳିବ ବୁଝିବ। ଆଚ୍ଛା। ହେଲେ ମହୁରୀ ଗିରା ଆଉ ଗନ୍ଧକ, ହଁ ଏ ଦୁଇଟା ଯାକ କ'ଣ କେତେ ଗ୍ରାମ ନାଖେ? 5 ଗ୍ରାମ। ଆହିଁରୁ 5 ଗ୍ରାମ, ତାହିଁରୁ 5 ଗ୍ରାମ। ଆଚ୍ଛା। ତାକୁ କାହିଁରେ ବାଟି ଦବ, ଶିଳ ଥିବ କି ଅଣିଥିବ, ବାଟି ଦବ ଚିକଣ କରି ପାଉଡର କରି। ଆଚ୍ଛା। ଚିକଣ କରିଦବ। ଏ ଯେଉଁ ଆମର ଘିଅ ଆଉନି କି ଦୋକାନର ଘିଅ ଯେଉଁ ସନ୍ଦୁଆ ହେଉଛି, ଓହୋ, ଡାଲଡା ଘିଅ ତ? ଡାଲଡା ଘିଅ। ଆଚ୍ଛା। ଆଣିବ, ଆଣିକିରି ତାକୁ ଭଲକିରି ମାଠିକିରି ମିଶେଇ ଦବ। ହେଲେ ଘିଅ କେତେ ହବ? ଘିଅ ତାକୁ ଧରିକିରି ଆଉ କାଠ ପାଣିଆ ଗଲେ ହବନି। ଆଚ୍ଛା। ହେଲେ ମହୁରୀ ଗିରା 5 ଗ୍ରାମ, ଗନ୍ଧକ 5 ଗ୍ରାମ, ଆଉ ଟିକେ ଘିଅ, ସେ ଦୁଇଟା ଯାକ ଗୁଣ୍ଡ କରିଦବ, ଘିଅରେ ମାଖିଦବ, ବେଲେ କ୍ରିମ ଭଳିଆ ହେଇଯିବ। ହେଲେ ସେ କ୍ରିମଟା କ'ଣ କରିବ? ସେ କ୍ରିମଟାକୁ ଯେଉଁ ଆମର ମଛାଖିଆ ଯୋଉଠି ହେଇନି କି, ସେଠି ମେସିନ ପାତିଆରେ ଟିକେ ଆଡ଼େଇ ଦବ। ଆଚ୍ଛା। ଟିକେ ଘା ବନେଇଲେ ଆଡ଼େଇ ଦେଇକିରି ଏଗୁଡ଼ା ତମେ 10 ଦିନ ଖଣ୍ଡେ ଲଗେଇଦବ। ହେଲେ କୋଉ ସମୟରେ ଲଗା ହବ? ରାତିକି ଶୋଇଲା ଆଡ଼କୁ ଲଗା ହବ। ହେଲେ ଲାଗେ 10 ଦିନ ଲଗା ହବ। ତମର ଜୀବନ ଯାକ ପାଇଁ ସେ ଗଲା। ହେଲେ ମାଉସୀ, ଘା ଫା ସେ ଜାଗାରେ କିଛି ହବନି ତ? କିଛି ଘା ହବନି। ଆଚ୍ଛା। ହେଲେ ଏଇଟା ପୁରା ଗ୍ୟାରେଣ୍ଟି, ନିଶ୍ଚୟ ଭଲ ହବ? ଗ୍ୟାରେଣ୍ଟି। ଆଚ୍ଛା। ଭାଇ ଭଉଣୀ ମାନେ, ମା ମାଉସୀ ମାନେ ଦେଖୁଥିଲେ, ଏ ମାଉସୀ ମଛା ଆଖିଆ ରୋଗ ଉପରେ ମାନେ କେତେ ବଢ଼ିଆ, କେତେ ସହଜ ମେଡ଼ିସିନ ଆମକୁ କହିଲେ। ହେଲେ ମୋର କ'ଣ ଇଚ୍ଛା, ଏ ମାଉସୀଙ୍କର ଏ ଯେଉଁ ଔଷଧୀୟ ଅମୃତ ବାଣୀ ମାନେ ସଂସାର ସମସ୍ତଙ୍କ କାମରେ ଆସୁ। ସେଇଥିଲାଗି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ମାଧ୍ୟମରେ ଏ ଭିଡ଼ିଓକୁ ଆପଣ ବାରମ୍ବାର ସେୟାର କରନ୍ତୁ,
ତେବେ ଦୁନିଆର ହଜାର ହଜାର ଭାଇ ଭଉଣୀ ଏ ମଛାଖିଆ ରୋଗରୁ ଏ ଭିଡ଼ିଓ ମାଧ୍ୟମରେ ମାଉସୀ କହିଥିବା ଔଷଧର ଲାଭ ଉଠାଇ ରୋଗମୁକ୍ତ ହୋଇପାରିବେ। ତାହେଲେ ମୋର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜୟ ଜଗନ୍ନାଥ।